ओयुएटी एक्सरे परे अजगर हला प्लास्टर मुंडरे गभीर आघात जो चिकित्सा करिछि भेटनारी टीम जदिओ हाड़ भांगिनी किंतु मुंडरे आघात जो निस्तेज हवा सहित हाव भाव परिवर्तन देखिबा मिलुछि स्वाभाविक स्थिति को आनिबा लागि एबे ऑब्जर्वेशन रे रखा जाइछि। ऑपरेशन टेबल रे अजगर मुंडरे आघात जो निस्तेज 9 फुटर अजगर ओयुटीर ऑपरेशन टेबल रे निस्तेज हो पड़ी रही एमित आटाक हो मेरुहाड़ को संजोग करथुबा बेक पाख दबी जाइछि मुंडरे लागिछि शक्त आघात हल्ली भी पारुनी एभली स्थले ओयुटी भेटनारी विभाग रे होइछि ऑपरेशनर प्लास्टर प्रथमे एक्सरे डाक्टरी टीम को जानिबा को मुश्किल होइथला सापर केउठी होइछि क्षति बहु चेष्टा पर जना पड़ीथला बेक उपरे माड़ हेबा सो मुंडरे लागिछि आघात शेषरे पाटीरु बाहरुथुबा रक्त सफा करी आरंभ होइथला प्लास्टर डाक्टरी टीम सहित स्नेक हेल्पलाइन सदस्यक माराथन प्रयास जोगु प्लास्टर संभव होइछि अजगर पई लेखा होइछि मेडिसिन ऑल आउ अटलास भितरे चापी हो जाए कंप्रेसन जेहेतु संबड़ी किए माड़ मारी जोर तार आघात प्राप्त होती तार मंस आ चमड़ा किसी सामान्य क्षत अच्छी बर्तमान प्लास्टर कर सत दिन रु दस दिन देखा जदि ठीक ठाक रहा प्लास्टरटा को आउ तीन सप्ताह जाके रखा सी तुड़ सब मानते गुड़ी रही जाए खोला कराया सुविधा होनी आम आज चेस्टा भी कलु ये समय भितर जी तार एक्सरे करते बिलकुल आम धरिया चेस्टा कर बाध्य मुंडो जोर लोक बाड़ी समय लग गत 28 तारीख में बरगढ़ जिला बरगाँ बिल भितर क्षताक्त हो पड़ा 9 फुट लंबर अजगर खबर पाई वन विभाग उद्धार कर गोटे दिन निज पाखे रखी मेडिसिन देता मात्र अजगर निस्तेज हेबारु भुवनेश्वर ओयुएटी अणा जाता एवं 4 सप्ताह अजगर को निरीक्षण रखा पाइप मध्यम तरल खाद्य दिज्व मोला मुसा पेट चिरी सेतिरे बटिका भर्ती होई अजगर को दिया संपूर्ण सुस्थ पर प्राकृतिक परिवेश रे छाड़ दिया जिवो फास्ट ट्रीटमेंट जोटा जो मेडिसिन जहाँ भी रेकमेंड करथिले सेडा दिया गला आ ताको गोटे दिन ऑब्जर्वेशन रे रखा गला तापर 29 तारिख दिन आम ताको राति रे काल राति रे मन धरि कि मन तार बेटर ट्रीटमेंट पे ओयुटी भुवनेश्वर को पूर्वर ओयुएटी रे 2-2 अजगर को ऑपरेशन सफल होई जो मैंने नंदनकानन अच्छा गोटे अजगर को सुस्थ होगापी 6 मास अन्यून 10 मास लगला भुवनेश्वर कैमेरामैन मानस पट्टनायक सुमत सुंदराय न्यूज 18 ओडिया। जुग सहित बदलुछि लोकंक जीवनशैली धीरे धीरे आधुनिक मुहाँ होती युवपीढ़ी यार भितर झीवं गहना पिंधारे परिवर्तन आसी खाली आधुनिक नुहे आदिवासी मानक पारंपरिक गहनार चाहिदा दिनकू दिन बढ़ुची एहाकु अधिक प्रचार एवं प्रसार करिबा पई आगे आसी आदिवासी महिला हेमा एका निजे नुआ नुआ डिजाइन रो गहना तैयारी करिबा सहित अन्य महिलांकु मध्य एथिरे नियोजित करी हे रोजगार देइछंती। चालीछि गहना तैयारी किए हार तैयारी करुछि तो आउ किए कानफुल सूतारे माळी को गुंथी तैयारी करुछंती विभिन्न डिजाइन रो गहना दिनकु दिन आदिवासी गहनार चाहिदा बढ़ुवा बेले एहाकु दृष्टि रे रखी एभली गहना तयारी करुछंती राउरकेला झिल्लीपाणी ग्रामर हेमा एका निजे भिन्न भिन्न डिजाइन रो गहना तयारी करिबा सो एथिरे एकाधिक महिला को मध्य नियुक्ति देइछंती गांर महिला को ट्रेनिंग देबा सो नुआ नुआ डिजाइन रो गहना तयारी करी बजार रे बिक्री करुछंती। सुंदरगढ़ डिस्ट्रिक्ट पूरा टोटली मु कवर करुछी आ आम सागर महिला माने एबे भी सब जगह 30-30 बैच करके हमर अछंती आउ आमे नेशनल इंटरनेशनल जेति कि अछि आमे सडा पार्टिसिपेट करूछु जेति कि एग्जीबिशन आमे पार्टिसिपेट करूछु ट्रेड फेयर पार्टिसिपेट करूछु आदिवासी मेला आमे पार्टिसिपेट करूछु आइदर एबे सिचुएशन हमर आसी गलाने कि आमुकु फॉरेन भी डकरा होउछि आम प्रोडक्ट को नै कि आम ज्वेलरी को नै कि हेमंको एभली प्रयास को विभिन्न महल रे प्रशंसा करा जैछि आदिवासी गहनार प्रचार प्रसार एवं बिक्री पई केन्द्र सरकार को तरफ राउरकेला रेल स्टेशन ने एक केबिन दिया जैछि सेठारे हेमा गहना बिक्री करुछंती एहा द्वारा महिला माने रोजगार क्षम हेबा सो नुआ नुआ डिजाइन नो गहना प्रस्तुत करिवार पंथा जानि परथुबा कहिछंती अब स्टोन बीच से तयारी हेउछि आउ बसे हेगला आमे तयारी करुछु एटा आमे जते बेले आमे छुआ माने स्कूल गला बेले को 10टा गाटा रु आरंभ करुछु आउ
3 4 ଘଣ୍ଟା ଆମେ ଏଟା ତିଆରି କରିକି କିଛି ରୋଜଗାର କରି ପାରୁଛୁ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏଇଟା ଆମେ ମାଳି ବନଉଛୁ କାନର ହାତର ଗୋଡ଼ର ଝିଅମାନଙ୍କର ଯେଉଁଟା ଆଜି ଚାହିଦା ଅଛି ସେଇଟା ଆମେ ବନଉଛୁ ଆମକୁ ହେମା ମ୍ୟାଡ଼ାମ୍ ଟ୍ରେନିଂ ଦେଇଛନ୍ତି ଏସବୁ କରିକି ଆମର ବହୁତ ଫାଇଦା ହେଉଛି ହେମାଙ୍କ ଏଭଳି ପ୍ରୟାସ ଦ୍ୱାରା 30ରୁ ଅଧିକ ମହିଳା ରୋଜଗାରକ୍ଷମ ହୋଇପାରିଛନ୍ତି ରାଉରକେଲାରୁ ଶୁଭମ ପ୍ରଧାନ ନ୍ୟୁଜ୍ 18 ଓଡ଼ିଆ ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ନୂଆପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ 1930 ସେପ୍ଟେମ୍ବର 30 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ନୂଆପଡ଼ା ସଦର ବ୍ଲକ ସାଲିହା ଅଞ୍ଚଳର 13 ଜଣ ସଂଗ୍ରାମୀ ଇଂରେଜଙ୍କ ଗୁଳିମାଡ଼ରେ ଲହୁଲୁହାଣ ହୋଇଥିଲେ ପରେ ସେମାନେ ଜେଲ୍ ମଧ୍ୟ ଯାଇଥିଲେ ସେହି ଗୁଳିକାଣ୍ଡ ଦିନକୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ରାନ୍ତି ଦିବସ ଭାବରେ ପାଳନ କରାଯାଇଛି ଏହି ଅବସରରେ ନୂଆପଡ଼ା ବ୍ଲକ ସାଲିହା ଶକ୍ତିପୀଠରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା ଏହି ଅବସରରେ ଶହୀଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା କାର୍ଯ୍ୟକ୍ରମରେ ଛତିଶଗଡ଼ ସାଂସଦ ଚୁନିଲାଲ ସାହୁ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ ଏହା ସହିତ ଶହୀଦଙ୍କ ପରିବାରବର୍ଗ ମଧ୍ୟ ଉପସ୍ଥିତ ରହିଥିଲେ ଆଜି ଆଜି ଆମେ ଶହୀଦ ଦିବସ ବୋଲିକରି ମନାଉଛୁ ସାର୍ ଏଇଠି ଆମେ ଶହୀଦ ଦିବସ ବୋଲିକରି ମନାଉଛୁ ସେମାନେ ମାନେ ଅଙ୍ଗ୍ରେଜମାନଙ୍କୁ ବିତାଡ଼ିତ କରିଥିଲେ ଖେଦିଥିଲେ ସେଥିଲାଗି ଆମେ ତାଙ୍କର ସ୍ମୃତିରେ ଆମେ ମାନେ ଗର୍ବିତ ଅନୁଭବ ହେଇକରି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ସାର୍ ଆଜି ଆମେ ଭାବିଥିଲୁ ଜିଲ୍ଲାପାଳ ଆସିଲେ ଏଇ କଥାକୁ ଆମେ ଉତ୍ଥାନ କରିଥାନ୍ତୁ ଏବଂ ଯେନ୍ମାନେ ରହିଯାଇଛନ୍ ଯାହାର ପାଖରେ କେନ୍ଦ୍ର ସରକାରର ସେଣ୍ଟ୍ରାଲ ଜେଲ୍ର ସାର୍ଟିଫିକେଟ୍ ଅଛି ସେ ପରିବାରକୁ ମଧ୍ୟ ଶହୀଦ ସ୍ତମ୍ଭରେ ନାଁ ଲେଖାଯାଉ ତାଙ୍କୁ ମଧ୍ୟ ନୂଆପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ହିସାବରେ ଘୋଷଣା କରାଯାଉ 30 ସେପ୍ଟେମ୍ବରକୁ ଯେଉଁ ହୁଆ ହମ୍ ଆଜାଦୀ କି 75ବା ବର୍ଷଗାଠ ଅମୃତ ମହୋତ୍ସବ ମନା ରହେ ଇସ୍ ସମୟ ଯଦି ହମ୍ ଅପନେ ପୁରୁଖୋକୁ ନହିଁ ଭୁଲେ ଅପନେ ସ୍ୱତନ୍ତ୍ର ସଂଗ୍ରାମ ସେନାନୀ ଫ୍ରିଡମ୍ ଫାଇଟରକୁ ନହିଁ ୟାଦ କିଏ ତୋ କବ ୟାଦ କରେଙ୍ଗେ ଇଏ ତ ସବକେ ଲିଏ ଗୌରବ କା ବିଷୟ ହେ ପ୍ରୟାସ ରହିଛି ଯେ ସମସ୍ତଙ୍କୁ ଆମେ ମୌଳିକ ଆବଶ୍ୟକତା ପୂରଣ କରିପାରିବା ଏବଂ ସେହି ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେଉଁମାନେ ବି ଦାୟଦମାନେ ଅଛନ୍ତି ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ବଜାରରେ ନକଲି ମଶାମରା ଲିକ୍ୱିଡ୍ ଖୋର୍ଦ୍ଧା ଅଞ୍ଚଳରେ ଏହା ବିକ୍ରି ହେଉଥିବା ବେଳେ ଏହି ନକଲି ସାମଗ୍ରୀକୁ ଠାବ କରିବାରେ ଓଡ଼ିଶା ପହଞ୍ଚିଛି ବମ୍ବେର ଏକ ଟିମ୍ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏକ ଟିମ୍ ଜଟଣୀରେ ଥିବା ଏକ ଘରେ ଚଢ଼ାଉ କରିଛି ଏହି ଘରକୁ ସିଲ୍ ମଧ୍ୟ କରାଯାଇଛି ଏହି ଘରେ ଅନ୍ୟ ଏକ କମ୍ପାନୀର ଲିକ୍ୱିଡ୍ ତିଆରି କରାଯାଇ ପ୍ୟାକିଂ କରାଯାଇ ବଜାରରେ ବିକ୍ରି ହେଉଛି ପୋଲିସ ଏବଂ ଓକିଲଙ୍କ ଉପସ୍ଥିତିରେ ଏହି ଘରକୁ ସିଲ୍ କରାଯାଇଛି ଏହା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ ହୋଇଛି ସେପଟେ ନକଲି ଘଟଣାକୁ କମ୍ପାନୀ ମାଲିକ ଅସ୍ୱୀକାର କରିଛନ୍ତି ଆଜ୍ଞା ବମ୍ବେ ହାଇକୋର୍ଟରୁ ମୋତେ ଆଡିସନାଲ ରିସିଭର ହିସାବରେ ଅପଏଣ୍ଟ କରାହେଇଛି ଗୋଟେ ସ୍ପେସିଫିକ୍ କେସ୍ରେ ଯେଉଁଥିରେ ଆପଣଙ୍କର ଗୋଡ୍ରେଜ୍ ତାଙ୍କର କେସ୍ ଫାଇଲ୍ କରିଥିଲେ ଯେଉଁଥିରେ ଟ୍ରେଡ଼ମାର୍କ ଇନଫ୍ରିଞ୍ଜମେଣ୍ଟ ହେଉଛି ତାଙ୍କର ଗୁଡ୍ ନାଇଟ୍ ପ୍ଲସ୍ ଯେଉଁ ପ୍ରଡ଼କ୍ଟ ଅଛି ତାକୁ ନେଇକି ତ ସେଇଥିପାଇଁ କି ମୁଁ ମୋତେ ରେଡ଼୍ କରିବା ପାଇଁ କି ବମ୍ବେ ହାଇକୋର୍ଟ ଦିଆହେଇଥିଲା ସେ ପ୍ରଡ଼କ୍ଟଟା ଆଜ୍ଞା ଯେଉଁଟା ଅଛି ଆପଣଙ୍କର ଯେଉଁ ମଶା ମାରିବାର ଯେଉଁ କେମିକାଲ୍ଟା ଥାଏ ସେ ରିଫିଲ୍ ଉପରେ ତାଙ୍କ ଉପରେ ଅଛି ଟ୍ରେଡ଼ମାର୍କର ପ୍ରୋବ୍ଲେମ୍ଟା ହେଇଛି ଯାହା ଯାହା ଆମକୁ ରିକ୍ୱେଜେସନ୍ ଦିଆହେଇଥିଲା ବମ୍ବେ ହାଇକୋର୍ଟ ଆମେ ସେଇ ଜିନିଷ ସିଜ୍ କରିଛୁ ମଧ୍ୟାହ୍ନ ଭୋଜନ ଖାଇ 45ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ 4 ଜଣ ଛାତ୍ରଛାତ୍ରୀ ବରଗର ସୋହେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଘଟଣା ଘଟିଛି ସୋହେଲା ବ୍ଲକ ବ୍ରାହ୍ମଣୀଡିହି ଅପର ପ୍ରାଇମେରୀ ସ୍କୁଲରେ ଆଜି ମଧ୍ୟାହ୍ନ ଭୋଜନ ଖାଇବା ପରେ ହଠାତ୍ ଛାତ୍ରଛାତ୍ରୀଙ୍କୁ ଝାଡ଼ା ବାନ୍ତି ହୋଇଥିଲା ତୁରନ୍ତ ସ୍କୁଲ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସୋହେଲା ହସ୍ପିଟାଲ ଆଣିଥିଲେ ଘଟଣାର ତଦନ୍ତ କରାଯିବ କହିଛନ୍ତି ସୋହେଲାର ବିଇଓ ମଧ୍ୟାହ୍ନ ଭୋଜନରେ ତ୍ରୁଟି ଥିଲେ ପଦକ୍ଷେପ ନିଆଯିବ କଟକରେ କମିଶନରେଟ୍ ପୋଲିସର ଫ୍ଲାଗ୍ ମାର୍ଚ୍ଚ ଦଶହରା ପର୍ବ ଉପଲକ୍ଷେ ଆଜି କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି ଡିସିପିଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ୍ ମାର୍ଚ୍ଚରେ ସାମିଲ ହୋଇଥିଲେ ରେଳ ଷ୍ଟେସନ ନିକଟରୁ ବାହାରି କଟକର ପ୍ରମୁଖ ଛକ ବଜାର ଦେଇ ପ୍ରତ୍ୟେକ ଗଳି ସାହିରେ ବୁଲି ଦେବୀଗଡ଼ା ପର୍ଯ୍ୟନ୍ତ ଫୁଟ୍ ପାଟ୍ରୋଲିଂ କରିଥିଲା ପୋଲିସ ବାହିନୀ କିଭଳି ଦୁର୍ଗାପୂଜା ସମୟରେ ସହରରେ ଶାନ୍ତିଶୃଙ୍ଖଳା ବଜାୟ ରହିବ ତାହା ଏହି ଫ୍ଲାଗ୍ ମାର୍ଚ୍ଚର ମୁଖ୍ୟ ଲକ୍ଷ୍ୟ ରହିଥିଲା ଗୋଟିଏ ପଟେ ପୂଜା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଏବଂ ଭକ୍ତ କଟକ ଆସିବେ ସେମାନଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ଦିଗକୁ କିଭଳି ସୁଚାରୁ ରୂପରେ ପାଳନ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏହା ସହିତ ଦଶହରା ସମୟରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ କଟକରେ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର ଯେହେତୁ ବହୁତ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କର ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଆଜି ଆମେ
ଗୋଟେ ଫ୍ଲାଗ୍ ମାର୍ଚ୍ଚ କରୁଛୁ ବା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର କହିପାରିବା ଏହାକୁ ଆମେ ଟାଉନ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସ ଗୁଡ଼ାକ ଅଛି ସେଠି ଫୁଟ୍ ପେଟ୍ରୋଲିଂ ଜରିଆରେ ଆମେ ଆଜି ଏଣ୍ଟାୟାର୍ ପୋଲିସ ଫୋର୍ସ ଗୋଟେ ଶୋ ଅଫ୍ ଷ୍ଟ୍ରେଙ୍ଥ କରିବୁ। ଆଜି ଆଜି ଆମେ 10 ପ୍ୟାଟର୍ନ ପୋଲିସ ଫୋର୍ସରେ ଆଜି ଆମେ ଏଇ ଫୁଟ୍ ପେଟ୍ରୋଲିଂ କରୁଛୁ, କିନ୍ତୁ ଆମର ସମୁଦାୟ ମିଶାଇକରି ମୋର ଦେନ୍ 65 ପ୍ୟାଟର୍ନ ଫୋର୍ସ ନିୟୋଜିତ କରାଯିବ ଏଇ ଦଶହରାଟାକୁ, ଏଇ ଦଶହରାରେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ। ପାର୍ବଣକୁ ଭିଜାଇବ ବର୍ଷା, ଆସନ୍ତାକାଲିଠୁ ବଢ଼ିବ ବର୍ଷା। ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 2 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 3 ତାରିଖରେ 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 19 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 5 ତାରିଖରୁ ପାଣିପାଗ ବଦଳିପାରେ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। अभी अगला 5 दिन का जो हमारा फोरकास्ट है, इसमें नेक्स्ट 24 आवर्स में कुछ कुछ स्थानों पर स्कैटर्ड वे में हमारा हल्का से मध्यम बारिश थंडरस्टॉर्म लाइटनिंग का साथ हो सकता है। थंडरस्टॉर्म लाइटनिंग का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, रायगढ़, गजपति, गंजाम, कंधमाल, केंदुझर, मयूरभंज, ढेंकनाल, जाजपुर, भद्रक, बालासोर, केंद्रपाड़ा डिस्ट्रिक्ट में। फिर कल हमारा नॉर्थ कोस्टल विशाखा डिस्ट्रिक्ट में मेनी प्लेसेस में, इंटर विशाखा डिस्ट्रिक्ट में कुछ कुछ स्थानों पर हल्का से मध्यम बारिश हो सकता है। एक दो जगह में हैवी रेनफॉल हो सकते हैं जगतसिंहपुर, कंद्रपुरा, भद्रक, बालासोर डिस्ट्रिक्ट्स में। 2 अक्टूबर में नॉर्थ कोस्टल विशाखा डिस्ट्रिक्ट्स में मोस्ट ऑफ द प्लेसेस में, रेस्ट ऑफ द डिस्ट्रिक्ट्स में ही, बाकी एरिया में हमारा मेनी प्लेसेस में हल्का से मध्यम बारिश रहेगा। कोस्टल विशाखा डिस्ट्रिक्ट्स केउंझर, मयूरभंज, जंगुल, धेनकनाल डिस्ट्रिक्ट के अंदर में एक दो जगह करके हैवी रेनफॉल हो सकता है। ଶ୍ରୀମନ୍ଦିରରେ କାର୍ତ୍ତିକ ମାସର କୋଠଭୋଗ ନିମନ୍ତେ ପିପିଲିରେ ଆରମ୍ଭ ହେଲା ନଡ଼ିଆ ସଂଗ୍ରହ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ କୋଠଭୋଗ ନିମନ୍ତେ ପିପିଲି ଗତିଶ୍ୱର ଦେବଙ୍କ ପୀଠରୁ ନଡ଼ିଆ ପିଠା ଯାଉଥିବା ବେଳେ ଚଳିତ ବର୍ଷ ପାଇଁ ପିପିଲି ଗୋବର୍ଦ୍ଧନପୁର ଗାଁରୁ ଆରମ୍ଭ ହୋଇଛି ନଡ଼ିଆ ସଂଗ୍ରହ ଅଭିଯାନ। ଜଗନ୍ନାଥପ୍ରେମୀ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆଖପାଖ ଗାଁରୁ ସଂଗ୍ରହ କରାଯାଉଛି ନଡ଼ିଆ। ସଂଗଠନ ପକ୍ଷରୁ ବିଭିନ୍ନ ଗ୍ରାମ ପରିକ୍ରମା କରି କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ନଡ଼ିଆ ସଂଗ୍ରହ ଅଭିଯାନ ଜାରି ରହିବ ବୋଲି କୁହାଯାଇଛି। ତେବେ ବାହାର ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ଗତିଶ୍ୱର ମନ୍ଦିରରେ କୋଠଭୋଗ ନିମନ୍ତେ ସେମାନଙ୍କ ନଡ଼ିଆ ଦାନ କରିପାରିବେ। ଗତ 2015ରୁ ଶ୍ରୀମନ୍ଦିର ପ୍ରଶାସନର ଅନୁମୋଦନ କ୍ରମେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ କୋଠଭୋଗ ପାଇଁ ପିପିଲିରୁ ଶ୍ରଦ୍ଧାଳୁମାନେ ଶହଶହ ସଂଖ୍ୟାରେ ନଡ଼ିଆ ପଠାଇଥାନ୍ତି। ପିପିଲି ସହିତ ଶ୍ରୀମନ୍ଦିର ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ସମ୍ପର୍କ ମଧ୍ୟ ବେଶ୍ ପୁରାତନ। ଶ୍ରୀଜଗନ୍ନାଥଙ୍କ ପ୍ରତ୍ୟକ୍ଷ ସେବା ପାଇଁ ନଡ଼ିଆ ପ୍ରଦାନ କରି ପିପିଲି ଅଞ୍ଚଳର ଶ୍ରଦ୍ଧାଳୁ ନିଜକୁ ଭାଗ୍ୟବାନ ମନେ କରୁଥିବା କୁହନ୍ତି। ଆଜ୍ଞା, ଜଗନ୍ନାଥଙ୍କର ଯେଉଁ କୋଠଭୋଗରେ ନଡ଼ିଆ ଲାଗେ ଏଇଟା ଏଠୁ ଦାସିଆ ବାବୁରୁ ଦେଇଥିଲା, ତେଣୁକରି ସେଇଟା ଆମ ଜଗନ୍ନାଥ ଏଇ ଗତିଶ୍ୱରଙ୍କ ମନ୍ଦିରରୁ ଏ ନଡ଼ିଆଟା ଯିବ ସେ କୋଠଭୋଗକୁ, ତେଣୁକରି ବାହାର ଦେଶ ବିଦେଶରୁ ଲୋକମାନେ ଆସିକରି ନଡ଼ିଆ ଦାସିଆ ବାବୁରୁ ହାତରୁ ଶ୍ରୀ ଜଗନ୍ନାଥ ନଡ଼ିଆ ନେଇଥିଲେ, କିନ୍ତୁ ଆମ ହାତରୁ ନେଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। 2015 ଏଇ ନାରା ନେଇ ଆମକୁ ଶ୍ରୀଜଗନ୍ନାଥ ମନ୍ଦିରରୁ ନିର୍ଦ୍ଦେଶ ମିଳିଛି କାର୍ତ୍ତିକ ମାସର କୋଠଭୋଗରେ ଅଭଡ଼ା ନୁହେଁ, କୋଠଭୋଗରେ ଯେଉଁ ନଡ଼ିଆ ଲାଗିବ ସେଇଟା ଗତିଶ୍ୱର। ଅନୁଗୁଳ ସହରର 11 ପୂଜା ମଣ୍ଡପରେ ଏଥର ପୂଜା ସୁଉଚ୍ଚ ତୋରଣକୁ ଆକର୍ଷଣୀୟ କରିବା ପାଇଁ ଲାଗିପଡ଼ିଛନ୍ତି କାରିଗର। 2 ବର୍ଷ ପରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଷଷ୍ଠୀ ସନ୍ଧ୍ୟାରେ କଳସ ସ୍ଥାପନ କରିବା ପରେ ଆରମ୍ଭ ହେବ ବିଧି ଅନୁସାରେ ପୂଜାର୍ଚ୍ଚନା। ଅନୁଗୁଳ ସହରର ହେମସୁରପଡ଼ା, ଅମଲାପଡ଼ା, ସିମିଲିପଡ଼ା, ତୁଲିରସିଂହା, ଗାନ୍ଧୀ ଛକ ଓ ଦୁର୍ଗାଶଙ୍କର ପୂଜା ସମିତି ସମେତ 11 ପୂଜା ମଣ୍ଡପ ହୋଇଛି। ଏହାଛଡ଼ା ତାଳଚର, ଛେଣ୍ଡିପଦା, ବଲଣ୍ଡା, ଆଠମଲ୍ଲିକ, ବଅଁରପାଳ, ପାଲଲଡ଼ା, କଣିଆ ଆଦି ଛୋଟ ଛୋଟ ସହର ସମେତ ଗାଁ ଗହଳିରେ ମଧ୍ୟ ଶତାଧିକ ମଣ୍ଡପ ସମସ୍ତେ ଚଳଚଞ୍ଚଳ। ଗେଟ୍ ବି ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ ହେଲାଣି, କାରଣ କାଲି ଷଷ୍ଠୀ ମୁଖୀ ପର୍ଯ୍ୟନ୍ତ ଗୋଟେ ଗେଟ୍ କରିଛୁ, ଆଉ ଏଇଟା ମେନ୍ ଗେଟ୍ ହେଇଛି। ଯେମିତି ପ୍ରତ୍ୟେକ ବର୍ଷ ଆମର ଯେମିତି ହେଉଥିଲା, ଆମର ଚଣ୍ଡୀ ଯଜ୍ଞ ଆମର ହୁଏ, ଆଉ ଯେମିତି ଆମର ଦହି ପଖାଳ 10 ଦିନ ହୁଏ ସେମିତି ହେବ,
ଆଉ ଦୋଳି ମିନାବାଦ ଯେମିତି ଆମର ପଡ଼ୁଛି ସେମିତି ସବୁ ପଡ଼ିବ। ଆଜି ଆମର କାମ ସରିଯିବ, କାମ ତ ହେଇଛି ଆଉ କଲର କାମ ଚାଲିଛି ଆମର। ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ଭଳି କିଭଳି ତୋରଣ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି, କେଉଁଠି ପୌରାଣିକ କଥାବସ୍ତୁ ଥିବା ତୋରଣ ତ ଆଉ କେଉଁଠି ମନ୍ଦିର ଆକୃତି ଏବଂ ଅଟାଳିକା ସଦୃଶ ତୋରଣ, ଏଥର ସବୁଠାରୁ ବିଶେଷ ଆକର୍ଷଣ ହେବ ହେମସୁରପଡ଼ା ପୂଜା କମିଟି ଦ୍ୱାରା ଆୟୋଜିତ ରାବଣ ପୋଡ଼ି କାର୍ଯ୍ୟକ୍ରମ। ଆଧୁନିକ ଆଲୋକସଜା, ବିଭିନ୍ନ କିସମର ଦୋଳି, ମିନା ବଜାର ଓ ଘରକରଣା ସାମଗ୍ରୀର ବଜାର ଖୋଲିବାକୁ ପ୍ରସ୍ତୁତ ହେଉଛନ୍ତି ଶହଶହ ଦୋକାନୀ। ପାଗ ଅନୁକୂଳ ରହିଲେ ଏଥର ଦଶହରାକୁ 2 ବର୍ଷ ପରେ ମନଭରି ଉପଭୋଗ କରିପାରିବେ ଶ୍ରଦ୍ଧାଳୁ। ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଝିଘରିଆଣୀ। ବର୍ଷ ତମାମ ମା ମଝିଘରିଆଣୀଙ୍କ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ପାର୍ବଣ ଋତୁ ଆସିଲେ ସମ୍ପୂର୍ଣ୍ଣ ଉତ୍ସବ ମୁଖର ହୋଇଉଠେ ମାଙ୍କ ଏହି ଶକ୍ତିପୀଠ। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। ଭକ୍ତଙ୍କ ବିଶ୍ୱାସ ମାକୁ ଡାକିଲେ ଓ କରୁଛି, ଯାହା ମାଗିଲେ ତାହା ଦେଉଛି। ବୋଲି ଯାହା ଚାହିଁଲେ ତାହା ହେବ, କେଉଁଟା ମାଗିଲେ ଦେଇପାରୁଛି, କେଉଁଟା ତାକେ ରାତି ଦିନ ସମୟ କଣ ତ ହଁ କରୁଛି। ସେଥିପାଇଁ କେବଳ ଓଡ଼ିଶା ନୁହେଁ, ଆନ୍ଧ୍ର ଓ ଛତିଶଗଡ଼ରୁ ଧାଇଁ ଆସନ୍ତି ଭକ୍ତ। ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଭକ୍ତ ଆସନ୍ତି ମା ପାଖକୁ। ସେ ହେଉଛନ୍ତି ନାରାୟଣୀ, ସେ ହିଁ ହେଉଛନ୍ତି ଶକ୍ତିମୟୀ ମା ମଝିଘରିଆଣୀ। ଏ ହେଉଛି ନାରାୟଣୀ, ତାଙ୍କୁ ମଝିଘର ସ୍ଥାପନ କରିବା ଦ୍ୱାରା ମଝିଘରିଆଣୀ ନାମିତ ହୋଇଥିଲା ବୋଲି। ମା ମଝିଘରିଆଣୀଙ୍କ ଆବିର୍ଭାବ ନେଇ ରହିଛି ଅନେକ ଲୋକଶ୍ରୁତି ଓ କିମ୍ବଦନ୍ତୀ। ମାଙ୍କ ଆବିର୍ଭାବ ନେଇ ସଠିକ୍ ସମୟ କାହା ପାଖରେ ନଥିଲେ ମଧ୍ୟ ଖ୍ରୀଷ୍ଟୀୟ 1528 ମା ମଝିଘରିଆଣୀ ପ୍ରତିଷ୍ଠା ହୋଇଥିବା ନେଇ ଅନେକ ପ୍ରମାଣ ରହିଛି। ନନ୍ଦପୁର ମହାରାଜା ବିଶ୍ୱନାଥ ଦେବ ତାଙ୍କ ଇଷ୍ଟଦେବୀ ନାରାୟଣୀ ପୂଜାର୍ଚ୍ଚନା କରୁଥିବା ଯୋଗୁଁ ସେ ବର୍ତ୍ତମାନ ମଝିଘରିଆଣୀ ନାମରେ ପରିଚିତ। ଭକ୍ତିର ଠାକୁରାଣୀ, ଯିଏ ଭକ୍ତିରେ ଆଦରରେ ତାକୁ ଡାକିବ ସେ ନିଶ୍ଚୟ ଶୁଣିବ। ଆମର ଆଦିବାସୀ କରନ୍ତି, ଚମ୍ପିକଟା ବଣରେ ପାଦ ମାନେ ଥିଲା, ଥିଲା ଆଣିକି ଏଠି ରଖିଲେ ନା, ରଖିଲେ ମଝି ମଝିରେ ପାଇକ ମାନେ ବୁଝିଲେ କି ଆମ ମୂଳଧାର ଆମ ଆଦିବାସୀ ତାଙ୍କୁ ପୂଜେ। କିମ୍ବଦନ୍ତୀ ଅନୁସାରେ ମା ମଝିଘରିଣୀ ହେଉଛନ୍ତି 9 ଭଉଣୀଙ୍କ ମଧ୍ୟରୁ ସବୁଠୁ ବଡ଼ ଭଉଣୀ। ଅନ୍ୟ 8 ଭଉଣୀଙ୍କ ମଧ୍ୟରୁ ମା ଦୁର୍ଗା ପୂଜା ପାଉଥିବା ବେଳେ ଅନ୍ୟ 7 ଭଉଣୀ ରାୟଗଡ଼ା ସହରର ବ୍ରାହ୍ମଣ ସାହିରେ ରହିଛନ୍ତି। ମାଙ୍କ ମନ୍ଦିର ନିର୍ମାଣ ଓ ଜଣେ ଠିକାଦାରକୁ ନେଇ ରହିଛି ଏକ କଥା। ଏବଂ ଆଜି ପର୍ଯ୍ୟନ୍ତ ସେ ହିସାବରେ ମାଙ୍କର ଏଠି ଯେଉଁ ପୋଲ ତିଆରି ହେଉଛି ବାରମ୍ବାର ଭୁଷୁଡ଼ି ପଡ଼ୁଥିଲା, ଯେଉଁଟାକି ଧରିକି ସେ ବହୁତ ଦୁଃଖିତ ଥିଲେ। ଦିନେ ତାଙ୍କୁ ଯିଏକି ଥିଲେ ଆମର ଠିକାଦାର ଥିଲେ, ସେ ହେଉଛନ୍ତି ଜଣେ ଗୁଜୁରାତି ଠିକାଦାର, ଦିନେ ତାଙ୍କୁ ସ୍ୱପ୍ନ ଦର୍ଶାଇଲା ଯେଉଁଟାକି ଆପଣଙ୍କର ସେ କହିଲେ ଏଠି ମନ୍ଦିରଟିଏ ତୁଳିଲେ ଯାଇକି ତ କାମଟି ସୁରୁଖୁରୁ ହେଇପାରିବ ବୋଲିକି। ତାପରେ ଯିଏ ସେ ଠିକାଦାର ଆସିକି ଏଇଟାକୁ ଯେ ଛୋଟିଆ ମନ୍ଦିରଟିଏ ତୁଳିଥିଲେ। ତାପରେ ଜୟପୁର ରାଜାଙ୍କ ଅମଳରେ ମାଙ୍କୁ ଅଷ୍ଟମୀ ତିଥିରେ ନରବଳି ଦିଆଯାଉଥିଲା, ପର୍ଯ୍ୟାୟକ୍ରମେ ନରବଳି ବଦଳରେ ମାଙ୍କୁ ମେଣ୍ଢା ବଳି ଦିଆଯାଉଛି। ମାଙ୍କ ଏଇଟା ଟିକେ ବିଶ୍ୱାସ ଅଛି, ଆମେ କେତେଥର ଆସିଲୁଣୁ, ଏବେ ବି ବିଶ୍ୱାସ ଅଛି, ଠାକୁରଙ୍କର ଏବେ ପୂଜା ଲାଗିଛି, ସେଇଥିପାଇଁ ଆଉଥରେ ଟିକେ ମାନସିକ କରିବା ପାଇଁ ବୁଲିବାକୁ ଆସିଛୁ। ଏଇଟାକୁ ମିଶେଇକି 7-8 ଥର ଆସିଲିଣି, ଆଉ ଯେବେ ବି ମୁଁ ରାୟଗଡ଼ା ଆସେ ଏଠି ନିଶ୍ଚିତ ଭାବେ ଆସେ, ଆଉ ମୋର ସମ୍ପୂର୍ଣ୍ଣ ଭରସା ଅଛି, ବିଶ୍ୱାସ ଅଛି ମାଆଙ୍କ ପାଖରେ ଯାହା ବି ମନସ୍କାମନା ପାଖକୁ ଆସୁ ବୁଲି, ତ ଗୋଟେ ମାନେ ମନରେ ଗୋଟେ ବିଶ୍ୱାସ ଅଛି ଆଉ।
ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀ ମନ୍ଦିରରେ ପ୍ରତିବର୍ଷ ଦଶହରା ପୂଜା ପାଇଁ ଅଧିକାଂଶ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଦଶହରା ଧରି ନବରାତ୍ର ପାଳନ ହୁଏ। ମାଆଙ୍କ ଉପରେ ତ ପୁରା ବିଶ୍ୱାସ ଅଛି, ଆଉ ମୁଁ ବହୁତ ଥର ଆସିଛି, ଏବେକୁ ତିନି ଚାରି ଥର ଆସିଲିଣି, ଆଉ ମୋର ପୁରା ବିଶ୍ୱାସ ଅଛି। ଆଉ ମୁଁ ଯେତେଥର ଆସିଛି ମୋର ବହୁତ କିଛି ଭଲ ହେଇଛି, ଆଉ ଆଉ ଯେତେଥର ଆସିବି ଆହୁରି ଭଲ ହିଁ ହେବ ମୋର, ମୁଁ ଜାଣିଛି। ମାଆ ହେଉଛି, ଆପଣ ଯଦି ଭକ୍ତି ଶ୍ରଦ୍ଧାରେ ଯଦି ଆସୁଛନ୍ତି ମାଆଙ୍କ ପାଖକୁ, ମାଆଙ୍କ ପାଖରେ କିଛି କହିବା ବି ଦରକାର ନାହିଁ, ସେ ନିଜେ ନିଜେ ହିଁ ସମସ୍ତଙ୍କର କରନ୍ତି। ରାୟଗଡ଼ାରେ ଅବସ୍ଥାପିତ ମା ମଝିଗରିଆଣୀଙ୍କ ପ୍ରତି ଅନେକ ଶ୍ରଦ୍ଧାଳୁଙ୍କର ଅଖଣ୍ଡ ବିଶ୍ୱାସ। ରାଜମୋହନ କରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।